ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସଣ୍ଡେ ଥିବାରୁ ମୁଁ ଆସି ପହଞ୍ଚି ଯାଇଥିଲି ମାଇ ଇକୋ କ୍ୟାମ୍ପ ପାଖରେ। ଏଇ କ୍ୟାମ୍ପଟି ହେଉଛି ଦୁବଲାଗଡ଼ି ସି ବିଚ୍ ପାଖରେ ଥିବା ଗୋଟେ ହୋଟେଲ। ଏଠି ଆସି ପ୍ରଥମେ ଆମେ ପଇଡ଼ ପାଣି ପିଇଥିଲୁ। ତାପରେ ଆମର ବ୍ରେକଫାଷ୍ଟ ଆସିଥିଲା। ମୁଁ କିନ୍ତୁ ସଣ୍ଡେ ଥିବାରୁ ନନଭେଜ୍ ଖାଇନି, ସେଥିପାଇଁ ମୁଁ ବ୍ରେକଫାଷ୍ଟ କରିନଥିଲି। ତାପରେ ସିଧା ଆମେ ପଳେଇ ଆସିଥିଲୁ ବିଚ୍ ପାଖକୁ। ବିଚ୍ ପାଖର ଭ୍ୟୁ କିଛି ଏମିତି ଥିଲା। ଆକ୍ଚୁଆଲିରେ ଆମେ ଆସିବାକୁ ଟିକେ ଲେଟ୍ କରିଦେଇଛୁ। ଖରା ହୋଇଯାଇଥିବାରୁ ବିଚ୍ରେ ଲୋକଙ୍କ ସଂଖ୍ୟା କମ୍ ଥିଲା। ତାପରେ ବିଚ୍ରୁ ବୁଲାବୁଲି କରି ଫେରି ଲଞ୍ଚ କରିଥିଲୁ। ଲଞ୍ଚରେ ମୋର ସାଦା, ବାକି ଲୋକଙ୍କର ସି ଫୁଡ଼୍ ଥିଲା। ଇଏ ହେଉଛି କ୍ୟାମ୍ପ। ଏଇ କ୍ୟାମ୍ପରେ ଆପଣମାନେ ଏଇଠି ଆସିଲେ ରହିପାରିବେ, ଯାହା ବହୁତ ଶସ୍ତା ଏବଂ ଏଫୋର୍ଡେବୁଲ୍ ଥିଲା। ଇଭିନିଂ ଟାଇମ୍ରେ ଏଇ ଜାଗାଟି ବେଶୀ ସୁନ୍ଦର ଦେଖାଯାଉଛି, କାହିଁକି ନା ଲାଇଟିଂଟି ବହୁତ ସୁନ୍ଦର ଭାବରେ ଏଠି କରାଯାଇଛି। ତାପରେ ଇଭିନିଂ ସ୍ନାକ୍ସ ପାଇଁ ଆମେ ଚାହା ଆଉ ପକୁଡ଼ି ଅର୍ଡ଼ର ଦେଇଥିଲୁ। ତାକୁ ଖାଇ ନେଇ ଆମେ ଘରକୁ ଫେରିଥିଲୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।